ମାଛ ଚାଷ ଏକ ଅର୍ଥକାରୀ ଚାଷ ହୋଇଥିବାରୁ ଏହି ଚାଷ ପ୍ରତି ଲୋକଙ୍କ ଆଗ୍ରହ ଅଧିକ ମାତ୍ରାରେ ବଢ଼ାଇବା ସଙ୍ଗେ ସଙ୍ଗେ ସେମାନଙ୍କୁ ଉପଯୁକ୍ତ ସମୟରେ ମତ୍ସ୍ୟ ଚାଁଳ ଯୋଗାଇ ଦେବା ପାଇଁ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ ଓଡ଼ିଶା ଏବଂ ରାଜ୍ୟ ମତ୍ସ୍ୟ ବିଭାଗର ମିଳିତ ଉଦ୍ୟମରେ ବିଭିନ୍ନ ଜାଗାରେ ବୈଜ୍ଞାନିକ ପଦ୍ଧତିରେ ଉତ୍କୃଷ୍ଟ ମାଛ ଚାଁଳ ଉତ୍ପାଦନ କେନ୍ଦ୍ରମାନ କାର୍ଯ୍ୟ କରୁଅଛି। ସାଧାରଣତଃ ଜୁନ୍ କିମ୍ବା ଜୁଲାଇ ମାସରେ ପ୍ରଥମ ମୌସୁମୀ ପ୍ରବେଶ କରିବା ସମୟରେ ଯେତେବେଳେ ପାଣିର ତାପମାତ୍ରା 27 ଡିଗ୍ରୀରୁ 32 ଡିଗ୍ରୀ ଥାଏ, ସେହି ସମୟରେ ମାଛମାନେ ବୋହି ଯାଉଥିବା ବର୍ଷା ଜଳରେ ଅଣ୍ଡା ଦେଇଥାନ୍ତି। କିନ୍ତୁ ବଢ଼ୁଥିବା ମଣିଷ ସମାଜରେ ପ୍ରୋଟିନ୍ର ଆବଶ୍ୟକ ପଡ଼ୁଥିବାରୁ କୃତ୍ରିମ ପ୍ରଜୋଜନ କରିବା ନିମନ୍ତେ ଆବଶ୍ୟକ ପଡ଼ୁଛି। କୃତ୍ରିମ ପ୍ରଜୋଜନ ପାଇଁ ପ୍ରଥମେ ମାଛମାନଙ୍କୁ ଜାଲରେ ଧରିବାକୁ ପଡ଼ିଥାଏ। ମାଛ ଧରିବା ପରେ ଅଣ୍ଡିରା ମାଛ ମେଲ୍ଟିଂ ଷ୍ଟେଜ୍ରେ ଅଛି କି ନାହିଁ ପ୍ରଥମେ ଦେଖାଯାଏ। ତତ୍ପରେ ଉଭୟ ଅଣ୍ଡିରା ଏବଂ ମାଇ ମାଛକୁ ଧରି ବ୍ରିଡିଂ ପୁଲ୍କୁ ଅଣାଯାଇଥାଏ। ପୁଲ୍ ମଧ୍ୟରେ ମାଛକୁ ଛାଡ଼ିବା ପୂର୍ବରୁ ସେମାନଙ୍କୁ ଓଜନ କରାଯାଇ ଓଜନ ମୁତାବକ ହର୍ମୋନ୍ ଇଞ୍ଜେକ୍ସନ୍ ଓଭା FH 1 ଡୋଜ୍ ଲେଖାଏଁ ଦିଆଯାଇ ପାଣିରେ ଛଡ଼ାଯାଇଥାଏ। ପରେ ପରେ ବ୍ରିଡିଂ ପୁଲ୍ରେ ଧରାଯାଇଥିବା 4 ରୁ 5 ଫୁଟ ପାଣିକୁ କୃତ୍ରିମ ଉପାୟରେ ବୁଲାଯାଇଥାଏ। ସେହି ସମୟରେ ପାଣିର ତାପମାତ୍ରା 27 ଡିଗ୍ରୀରୁ 32 ଡିଗ୍ରୀ ଏବଂ ଅମ୍ଳଜାନର ମାତ୍ରା 7 ରୁ 8 ppm ରହିଥାଏ। ବ୍ରିଡିଂ ପୁଲ୍ ଭିତରେ 4 ରୁ 6 ଘଣ୍ଟା ବୁଲିବା ପରେ ଉଭୟ ଅଣ୍ଡିରା ଏବଂ ମାଇ ମାଛର ମିଳନ ହୋଇଥାଏ। ଏହି ସମୟରେ ସେମାନେ ବର୍ଷା ପାଣିର ସୁଅରେ ଖେଳୁଛନ୍ତି ଭାବନ୍ତି ଏବଂ ଏହି ବୋହି ଯାଉଥିବା ବର୍ଷା ପାଣିରେ ଅଣ୍ଡା ଦେଲେ ଅଣ୍ଡା ସୁରକ୍ଷିତ ରହିବ ଭାବି ଅଣ୍ଡା ଦେବା ଆରମ୍ଭ କରିଥାନ୍ତି। ମାଇ ମାଛ ଅଣ୍ଡା ଦେବା ଆରମ୍ଭ କରିବା ମାତ୍ରେ ଅଣ୍ଡିରା ମାଛ ଠିକ୍ ସେହି ସମୟରେ ମିଲ୍ଟିଂ କରିବା ଆରମ୍ଭ କରିଥାଏ, ଯଦ୍ୱାରା ଅଣ୍ଡାଗୁଡ଼ିକ ଫର୍ଟିଲାଇଜ୍ ହୋଇଥାଏ। ବ୍ରିଡିଂ ପୁଲ୍ର ଏହି ଅଣ୍ଡା ଏକ ପାଇପ୍ ମଧ୍ୟ ଦେଇ ଏ ଚେମ୍ବରକୁ ପ୍ରବେଶ କରିଥାଏ। ସେଠାରେ ଥିବା ଏକ ହାପ୍ପା ମଧ୍ୟ ଦେଇ ସଂଗୃହୀତ ହୋଇଥାଏ। ଏହାପରେ ହାପ୍ପା ମଧ୍ୟରେ ସଂଗୃହୀତ ଅଣ୍ଡାକୁ ଏକୁବେସନ୍ ଚେମ୍ବରକୁ ଅଣାଯାଇଥାଏ। ଅଣ୍ଡାଗୁଡ଼ିକୁ ଚେମ୍ବର ଭିତରେ ଛାଡ଼ିବା ପୂର୍ବରୁ ଚେମ୍ବରଗୁଡ଼ିକୁ ଭଲ ଭାବେ ସଫା କରି ବିଧିପୂର୍ବକ ସମସ୍ତ ପ୍ରସ୍ତୁତି ପାଳନ କରାଯାଏ। ଅଣ୍ଡାକୁ ଜୀବାଣୁମୁକ୍ତ କରିବା ପାଇଁ ଚେମ୍ବରରେ ମାଲାଚାଇଲ୍ ଗ୍ରୀନ୍କୁ 2 ppm ବ୍ୟବହାର କରି ଅଣ୍ଡାଗୁଡ଼ିକୁ ତା ମଧ୍ୟରେ ଛାଡ଼ି ଦିଆଯାଏ। ଏକୁବେସନ୍ ଚେମ୍ବରରେ ଅଣ୍ଡା ପାଖାପାଖି 12 ଘଣ୍ଟା ବୁଲିବା ପରେ ଅଣ୍ଡାରୁ ଛୁଆ ବାହାରିବା ଆରମ୍ଭ କରିଥାଏ। ଏହି ଛୁଆମାନଙ୍କୁ ଚେମ୍ବର ମଧ୍ୟରେ 72 ଘଣ୍ଟା ରଖାଯାଇଥାଏ। ଏହି ସମୟରେ ଛୁଆଙ୍କ ଦେହରେ ଲାଗିଥିବା ଅଣ୍ଡାର କେଶର ସେମାନଙ୍କୁ ଖାଦ୍ୟ ରୂପେ ବ୍ୟବହୃତ ହୋଇଥାଏ। 72 ଘଣ୍ଟା ପରେ ଛୁଆଙ୍କ ଆଖି ଓ ପାଟି ଫିଟିବା ଆରମ୍ଭ ହୋଇଥାଏ। ଏହାପରେ 4 ଦିନର ଛୁଆକୁ ଚେମ୍ବରରୁ ବାହାର କରି ନର୍ସରୀ ମଧ୍ୟରେ ରଖାଯାଇଥାଏ। ଏହି ଗୁଣ୍ଡ ଚାଁଳ 21 ରୁ 22 ଦିନ ଯାଏଁ ନର୍ସରୀରେ ରହିବା ପରେ 21 ମିଲିଲିଟରରୁ ଟିକିଏ ବଡ଼ ହୋଇଯିବା ପରେ ସେମାନଙ୍କୁ ନେଟିଂ କରି ଧରାଯାଇଥାଏ ଏବଂ ବିକ୍ରୟ କେନ୍ଦ୍ରକୁ ଅଣାଯାଇଥାଏ। ବାସ୍ତବରେ ଉତ୍କୃଷ୍ଟ ମାଛ ଚାଁଳ ଉତ୍ପାଦନର ବୈଜ୍ଞାନିକ ପଦ୍ଧତି ଅତି ପ୍ରଶଂସନୀୟ ଅଟେ।